ଶାରୀରିକ ସମ୍ପର୍କ ରଖିଲେ ଯେ ଝିଅ ତା ରୂପରେ ବେଷ୍ଟେନ୍ ପୁଥିଲା କି ଫାର୍ଷ୍ଟ କ୍ଲାସ୍ ପୁଥିଲା କଳାହାଣ୍ଡି ଜିଲ୍ଲାର ମହାଲିଂ କଲେଜ ସେକ୍ସ ରେକର୍ଡ ଚାଲିଥିଲା ଆର୍ ସେଟା କେବଳ ଗୋବିନ୍ଦ ସାହୁ ଅଣ୍ଡରରେ ଚାଲିଥିଲା ଆମ ଦିବ୍ୟଶଙ୍କର ମିଶ୍ର ଆଉ ସେଥିରେ ସେ ନିଜେ ଇନଭଲ୍ଭ ମଧ୍ୟ ହେଉଥିଲେ ସେ ନିଜେ ଭାଷଣରେ କହୁଥିଲେ ମୁଁ ନିଜେ ଆସିଥିଲି ରାତି ରାତି ରହୁଥିଲି ଶୁଉଥିଲି ଏ ଭାଷଣରେ କହିଥିଲେ ତ ଏଇ ଜିନିଷ ସବୁ ମୋର ଝିଅ ବିରୋଧ କଲା ଉତାରୁ ତାଙ୍କ ରାସ୍ତାରୁ ହଟେଇ ଏକା ଦେଲେ ସ୍କୁଲର ସମ୍ପର୍କ ଦେଖୁନ୍ ଦେହଜୀବୀ ବେପାର କରୁଥିଲେ ଗୋବିନ୍ଦ ସାହୁ ଆଉ ଆମର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏସବୁ ଜାଣିଲା ପରେ ମୋର ଝିଅ ଏକା ବିରୋଧ କଲା ଗୋଟେ ଝିଅମାନଙ୍କର ଦେହଜୀବୀ କରବାରଟା ଗୋଟେ ଝିଅ ଜାଣିଲା ପରେ ବିରୋଧ କରବା ଏକା ସେ ଯେହେତୁ କଲେଜର ଗୋଟେ ଅଧ୍ୟକ୍ଷା ତ ସେଥିଲାଗି ସେ ତାକେ ରାସ୍ତାରୁ ହଟେଇ ଦିଏ ହେବାର୍ ଲାଗି ଚେଷ୍ଟା କରିକରି ରାସ୍ତାରୁ ହଟେଇ ଦେଲେ ସେ ମହାଲିଂ କଲେଜକେ ଆସୁଥିଲେ ଭଲ ଭଲ ଝିଅ ଦେଖିକରି ସମ୍ପର୍କ କୁସମ୍ପର୍କ ରଖୁଥିଲେ ଶାରୀରିକ ସମ୍ପର୍କ ରଖୁଥିଲେ ସେଥିର୍ଲାଗି ସେ ନିଜେ ମାସକେ ଥରେ ଆସୁଥିଲେ ଏଇଟା ଆମର ଗୋବିନ୍ଦ ସାହୁ ହିଁ ନିଜେ ଡାକୁଥିଲେ ଏଇଟା ମିଟିଂ ଉପରେ ମୁଁ ଥରେ ଆସୁଛେ କିନ୍ତୁ ସେ ଝିଅମାନଙ୍କେ ଫାର୍ଷ୍ଟ କ୍ଲାସ୍ ବନି କରେଇ ଦେଉଥିଲେ ବେଷ୍ଟେନ୍ କରେଇ ଦେଉଥିଲେ ଶାରୀରିକ ସମ୍ପର୍କ ରଖିଲେ ଯେ ଝିଅ ତା ରୂପରେ ବେଷ୍ଟେନ୍ ପୁଥିଲା କି ଫାର୍ଷ୍ଟ କ୍ଲାସ୍ ପୁଥିଲା